ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଥରେ ନେଇ ଆସିଛି ମୁଁ ନୂଆ ବ୍ଲଗ୍। ବର୍ତ୍ତମାନ ଆମେ ଯାଉଛୁ କଲିକତା କ୍ୟାମେରା ସାରିବା ପାଇଁ। ଦେଖିପାରୁଥିବେ ଜଗା ଭାଇ ମୁଁ ଚାଲିଛୁ ରାସ୍ତାରେ, ରୁଟ୍ରେ ଚାଲିଛୁ। ବର୍ତ୍ତମାନ ଆମେ ଷ୍ଟେସନ୍ ପହଞ୍ଚି ଟିକଟ କାଟି ସାରିଛୁ, ଦେଖିପାରୁଥିବେ। ଆଉ ତାପରେ ଆମର ଟ୍ରେନ୍ ବର୍ତ୍ତମାନ ଛାଡ଼ି ସାରିଛି କଲିକତା ଯିବା ପାଇଁ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ କଲିକତା। ବର୍ତ୍ତମାନ ମେଟ୍ରୋ ଆଡ଼କୁ ଯିବା। ବର୍ତ୍ତମାନ ମେଟ୍ରୋ ପହଞ୍ଚିଗଲେ ତଳକୁ ଯିବା। ବର୍ତ୍ତମାନ ଟିକଟ କାଟିବା। ବର୍ତ୍ତମାନ ଆମେ ମେଟ୍ରୋରେ ଯିବୁ। ମେଟ୍ରୋ ବର୍ତ୍ତମାନ ବହୁତ ତଳେ ଅଛି, ମିନିମମ୍ ହେଇଯିବ 5 ତାଲା କି 6 ତାଲା ତଳେ। ମେଟ୍ରୋରେ ଯିବା। ଦେଖିପାରୁଥିବେ ଆମେ ମେଟ୍ରୋକୁ ୱେଟ୍ କରୁଛୁ। ବର୍ତ୍ତମାନ ମେଟ୍ରୋ ଆସିଲେ ସେଥିରେ ବସିବୁ। ମେଟ୍ରୋ ବି ଆସିସାରିଛି, ମେଟ୍ରୋରେ ବସି ବି ଯାଇଛୁ। ଦେଖିପାରୁଥିବେ ମେଟ୍ରୋରେ କବାଟ କେମିତି ବନ୍ଦ ହେଲା। ଆଉ ଗୋଟେ ମେନ୍ କଥା ହେଉଛି, ଆପଣମାନଙ୍କୁ କହିବାକୁ ଭୁଲି ଯାଇଥିଲି, ଆମେ ଆକ୍ଚୁଆଲି ଆସିଛୁ କ୍ୟାମେରା ସାରିବା ପାଇଁ। ବର୍ତ୍ତମାନ କ୍ୟାମେରା ଆମେ ନେଇଯାଇଛୁ, ଆଉ ଆମେ କ୍ୟାମେରା ଦୋକାନ ପରେ ପହଞ୍ଚି ଯାଇଛୁ। ଦେଖିବେ କେମିତି କ୍ୟାମେରା ସାରାଯିବ।